ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଓଡ଼ିଆ ଜିକେ ପ୍ରଶ୍ନ ଉତ୍ତର ଭିଡ଼ିଓକୁ। ବନ୍ଧୁଗଣ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିଛି, ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ହେଲା, କେଉଁ ଦେଶରେ ସର୍ବପ୍ରଥମେ ଡିଆସିଲ୍ର ଆବିଷ୍କାର ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ରହିଛି option A America, option B ଚୀନ, option C Britain, option D Bharat. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ରିଟେନ। ବ୍ରିଟେନ ଦେଶରେ ସର୍ବପ୍ରଥମେ ଡିଆସିଲ୍ର ଆବିଷ୍କାର ହୋଇଥିଲା। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ରବିବାର ଦିନ ଛୁଟି ବୋଲି କେଉଁ ମସିହାରେ ଭାରତରେ ଘୋଷଣା କରାଯାଇଥିଲା? ବନ୍ଧୁଗଣ, ଏହାର ଅପସନ୍ ହେଲା ଅପସନ୍ ଏ 1895, ଅପସନ୍ ବି 1890, ଅପସନ୍ ସି 1899, ଅପସନ୍ ଡି 1947। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି 1890। 1890 ମସିହାରେ ରବିବାର ଦିନ ଛୁଟି ବୋଲି ଭାରତରେ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱର କେଉଁ ଦେଶରେ ସର୍ବାଧିକ ଆଳୁ ଚାଷ କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ରହିଛି option A Bharat, option B Nepal, option C Russia, option D Bhutan. ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୁଷିଆ। ରୁଷିଆ ଦେଶରେ ସର୍ବାଧିକ ଆଳୁ ଚାଷ କରାଯାଇଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସବୁଠାରୁ ପ୍ରଦୂଷିତ ସହର କେଉଁଟି? ବନ୍ଧୁଗଣ, ଏହାର ଅପସନ୍ ଗୁଡ଼ିକ ହେଲା option A Chennai, option B Mumbai, option C Delhi, option D Calcutta. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦିଲ୍ଲୀ। ଭାରତର ସବୁଠାରୁ ଅଧିକ ପ୍ରଦୂଷିତ ସହରର ନାମ ଦିଲ୍ଲୀ। ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ ଥିବା କେଉଁ ରାଜ୍ୟ ଚନ୍ଦନ କାଠ ପାଇଁ ପ୍ରସିଦ୍ଧ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା option A Rajasthan, option B Karnataka, option C Madhya Pradesh, option D Odisha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କର୍ଣ୍ଣାଟକ। ଭାରତରେ ଥିବା କର୍ଣ୍ଣାଟକ ରାଜ୍ୟ ଚନ୍ଦନ କାଠ ପାଇଁ ପ୍ରସିଦ୍ଧ ଅଟେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପର୍ବତକୁ ପର୍ବତର ରାଣୀ ବୋଲି କୁହାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A Himalaya, option B Kashmir, option C Shimla, option D Ladakh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିମଲା। ସିମଲାକୁ ପର୍ବତମାନଙ୍କର ରାଣୀ ବୋଲି କୁହାଯାଇଥାଏ। ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କେତେ ବର୍ଷରେ ଥରେ କୁମ୍ଭମେଳା ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 7 ବର୍ଷ, ଅପସନ୍ ବି 11 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 9 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 12 ବର୍ଷ। 12 ବର୍ଷରେ ଥରେ କୁମ୍ଭମେଳା ଅନୁଷ୍ଠିତ ହୋଇଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ପଶୁର ଦାନ୍ତ ସଦା ସର୍ବଦା ବଢ଼ିଥାଏ? ବନ୍ଧୁଗଣ, ଏହାର ଅପସନ୍ ରହିଛି ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ମୂଷା, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୂଷା। ମୂଷାର ଦାନ୍ତ ସଦାସର୍ବଦା ବଢ଼ିଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ରାଜ୍ୟରେ ଅଧିକ ମାତ୍ରାରେ ଚା ଚାଷ କରାଯାଇଥାଏ? ବନ୍ଧୁଗଣ, ଏହାର ଅପସନ୍ ହେଲା option A Odisha, option B Rajasthan, option C Assam, option D Bihar. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆସାମ। ଆସାମ ରାଜ୍ୟରେ ଅଧିକ ମାତ୍ରାରେ ଚା ଚାଷ କରାଯାଇଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରତିଦିନ ସକାଳୁ ମେଥି ପାଣି ପିଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ? ଏହାର ଅପସନ୍ ହେଲା ଅପସନ୍ ଏ କିଡନୀ ରୋଗ, ଅପସନ୍ ବି ହାର୍ଟ ରୋଗ, ଅପସନ୍ ସି ଉଚ୍ଚ ରକ୍ତଚାପ, ଅପସନ୍ ଡି ଡାଇବେଟିସ୍। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏବଂ ଅପସନ୍ ଡି, ଉଚ୍ଚ ରକ୍ତଚାପ ଓ ଡାଇବେଟିସ୍। ପ୍ରତିଦିନ ସକାଳୁ ମେଥି ପାଣି ପିଇଲେ ଏହି ଦୁଇଟି ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।